Hello friends, welcome back to my YouTube channel. This is Pragya Rashmi Special Memory. So ମୋର ଏଇ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଜି ସକାଳୁ ମର୍ଣ୍ଣିଂରୁ ଉଠିକି ବାହାରି ପରି ରେଡ଼ି ହେଇଯାଇଥିଲି ଏବଂ ବେହେରାବାବୁଙ୍କୁ କହିଲି, ବେହେରାବାବୁ, ମୋତେ ଟିକେ ବୁଲେଇ ନିଅ କୁଆଡ଼େ। ଦେନ୍ ତାପରେ ଆମେ ବାହାରି ପଡ଼ିଥିଲୁ ଆମର କରମୂଳର ଫେମସ୍ ପ୍ଲେସ୍କୁ। ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ ଏଇ ଭିଡ଼ିଓରେ ଆମେ କେଉଁ ଜାଗାକୁ ଯାଉଛୁ। ସତରେ ମୁଁ ଆଜି ବହୁତ ଖୁସି ଥିଲି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ପରିବେଶ। ସତରେ କେତେ ସୁନ୍ଦର ହେଇଛି। ମୁଁ ମଧ୍ୟ ଏପଟକୁ ଆଗରୁ ଆସିଥିଲି, କିନ୍ତୁ ଆଜିର ମେଘୁଆ ମେଘୁଆ ପାଗ ବହୁତ ସୁନ୍ଦର ଲାଗୁଥିଲା। ଏ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ ଆଉ ମୋତେ ତ ବହୁତ ଭଲ ଲାଗୁଥିଲା ମର୍ଣ୍ଣିଂରେ ଏଇସବୁ ସିନ୍ ଦେଖିବାକୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗୁଥିଲା। ମୁଁ ମଧ୍ୟ ବହୁତ ଖୁସି ଥିଲି ଆଉ ବେହେରାବାବୁଙ୍କୁ କହୁଥିଲି, ମୋତେ ତୁମେ ଟିକେ ଆଗୁଆ ଏଥିରେ ବୁଲେଇବାକୁ ଆଣିନଥାନ୍ତ? କେତେ ବଢ଼ିଆ ଲାଗୁଛି ଏଇ ଜାଗା ଗୁଡ଼ା। ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖ, କେତେ ସୁନ୍ଦର, ପୁରା ପୁରା ମେଘ ଘୋଟିଛି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ମୋ ମନ ବହୁତ ଖୁସି। ଫାଇନାଲି ମୋତେ ଆଜି ଏତେ ଦିନ ପରେ ଟିକେ ବାବୁ ବୁଲେଇବାକୁ ଆଣିଥିଲେ। ମୋତେ ବହୁତ ଖୁସି ଲାଗୁଥିଲା ଆଉ ମୁଁ ମଧ୍ୟ ଏକ୍ସାଇଟେଡ଼୍ ହେଇକି ଥିଲି। ଏଇ ଦେଖନ୍ତୁ, ଏଇ ପଟଟା ହେଉଛି ନଦୀ ବଢ଼ି ଆଉ ଏପଟଟା ଦେଖନ୍ତୁ, ପୁରା ନଈ ପୁରା ବଢ଼ିଯାଇଛି। ମୋତେ ପାଣି ଦେଖିବାକୁ ତ ବହୁତ ଭଲ ଲାଗେ। ମାନେ ପୁରା ସେପଟେ ରହିବା କଥା, ପୁରା ପୁରା ପାଣି ପୁରା ଅଧିକ ବଢ଼ିଯାଇଛି। ଆଉ ଏଠିକି ସୋମବାର ବି ସବୁ କାଉଡ଼ିଆ ଭାଇମାନେ ଆସନ୍ତି, ପାଣି ବୁଡ଼ାନ୍ତି। ଏଇଟା ଦେଖନ୍ତୁ, ମୁଁ ମଧ୍ୟ ପୂର୍ବ ବର୍ଷ ଏଇ ନଦୀରେ ହିଁ ପାଣି ଯେଉଁ ଭାର ନେଇଥିଲି, କାଉଡ଼ି ନେଇଥିଲି ଏବଂ ପାଣି ଢାଳିବାକୁ ଯାଇଥିଲି। ଏଇଟା ଦେଖନ୍ତୁ, ପୁରା ପାଣି ଫୁଲ୍। ମାନେ ଏପଟଟା ହେଉଛି ପାହାଡ଼ ଆଉ ଏପଟଟା ହେଉଛି ନଦୀ। ସତରେ ଏଇ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ପ୍ଲେସ୍ଟି ହେଇଛି। ଏଇଟା ଦେଖନ୍ତୁ, ପୁରା ବହୁତ ପାଣି ହେଇଯାଇଛି। ଫାଇନାଲି ଆମେ ସେଇ ପ୍ଲେସ୍ରେ ପହଞ୍ଚି ଯାଇଥିଲୁ। ଆଜ୍ଞା ହଁ, କରମୂଳର ସବୁଠୁ ଫେମସ୍ ପ୍ଲେସ୍ ହେଉଛି ଦୌଡ଼େଶ୍ୱର ମନ୍ଦିର, ଯେଉଁଠିକି ଭୋଲା ବାବା ପୂଜା ପାଇଥାନ୍ତି। ଆମେ ତ ଏଇଟାକୁ ଆପଣମାନଙ୍କୁ ଦେଖାଉଥିବି କି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ନଦୀ ବଢ଼ି ହେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍ଟି, ବଢ଼ିଆ ଲାଗୁଛି। ଆରେ ବାଃ, ସତରେ ଧନ, କେତେ ବଢ଼ିଆ ଲାଗୁଛି। ମତେ ଆଗରୁ ତମେ ଆଣିନଥିଲ? ସୋ ଆପଣମାନେ ତ ଦେଖିପାରୁଥିବେ, ଏଇଟା ଦେଖନ୍ତୁ ମନ୍ଦିରର ଫ୍ରଣ୍ଟ ଆଉ କେତେ ପୁରା ପାଣି ପୁରା ମନ୍ଦିର ପାଖକୁ ପୁରା ଉଠି ଯାଇଛି। ମୁଁ ବି ଶୁଣିଥିଲି ପୁରା ମନ୍ଦିର ଉପର ପର୍ଯ୍ୟନ୍ତ ପାଣି ଚାଲେ। ଆଉ ମୋତେ ତ ଏତିକି ମୁଁ କେବେ ବି ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଉପରକୁ ପାଣି ଆସିବାର ଦେଖିଲି। ମୋତେ ବହୁତ ଖୁସି ଲାଗିଲା। ଫାଇନାଲି ମୁଁ ପୁରା ଏକ୍ସାଇଟେଡ଼୍ ଥିଲି। ଆମର ବାହାଘରକୁ ତ ବର୍ଷେ ପୁରିନି, ଆମେ ମନ୍ଦିର ଦର୍ଶନ କରିବୁନି? ତେଣୁ ବେହେରା ବାବୁ ମୁଁ ଏ ମନ୍ଦିର ବେଢ଼ା ସାମ୍ନାରେ ମୁଣ୍ଡିଆ ମାରି ଚାଲି ଯାଇଥିଲୁ। ଏବଂ ଫାଇନାଲି ଦେଖିପାରୁଥିବେ ଆପଣମାନେ, ଏଇ ପ୍ଲେସ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇଟା ଆମେ ବେହେରା ବାବୁ ମୁଁ ବୁଲି ବୁଲା ସାରି ଆସିକି ଟିକେ ସେଇ ପ୍ଲେସ୍ରେ ରହିଥିଲୁ, ଯେଉଁଠିକି ପୁରା ସୁନ୍ଦର ଭାବରେ ପାହାଡ଼ର ସିନ୍ଟି ଦେଖାଯାଉଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Such a beautiful place, like a heaven. ଏଇଟା ଦେଖନ୍ତୁ, ପୁରା ସିନେରୀ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ମୋତେ ଆଶା ଅଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଯଦି ମୋ ନ୍ୟୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ହିଟ୍ସ ଦ ବେଲ୍ ଆଇକନ୍ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭଳି ଗୋଟେ କୁନି ଗାଁର ବୋହୂକୁ ସପୋର୍ଟ କରନ୍ତୁ। ଆଉ ଏତିକି ବେଳକୁ ଠିକ୍ ବର୍ଷା ଜୋରରେ ହେଲା। ମୁଁ ଆଜି ଏତେ ସଜବାଜ ହେଇଥିଲି ନା, ଟିକେ ଫଟୋ ଫଟୋ ଉଠେଇଥାନ୍ତି, ସେଥିପାଇଁ ମୋତେ ବର୍ଷା ସହିପାରିଲାନି। ବର୍ଷା ହେଲା ଆଉ ବାବୁ କହିଲେ, ଏ ବର୍ଷା ହେଲାଣି, ଚାଲ ଘରକୁ। ଦେନ୍ ଆମେ ବାଟରେ ଆସିଲା ବେଳକୁ ଗାଈମାନଙ୍କୁ ଭେଟିଲୁ ଏବଂ ଘରକୁ ପଳେଇ ଆସିଲୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।